ଜୟ ମା ସରସ୍ୱତୀ। ସରସ୍ୱତୀ ପୂଜା ପାଇଁକି ଉଠିକି ସକାଳୁ ଗାଧେଇ ପାଧେଇ ରେଡ଼ି ହେଇକି ନୂଆ ଖାତା ପେନ୍ ଧରି ପଳେଇଲି ମନ୍ଦିର। ମନ୍ଦିର ଯିବା ପୂର୍ବରୁ ଫୁଲ ଆଉ ଦୀପ କିଣିଲି ମାଆଙ୍କ ପାଖକୁ ଦେବା ପାଇଁକି। ମନ୍ଦିରରେ ବହୁତ ଭିଡ଼ ହେଇଥିଲା, ତ ଯାଇକି ପୁଷ୍ପାଞ୍ଜଳି ଦେବା ପାଇଁକି ଠିଆ ହେଇଗଲୁ। ମାଆଙ୍କୁ କେତେ ସୁନ୍ଦରରେ ସଜେଇଥିଲେ। ପୁଷ୍ପାଞ୍ଜଳି ଦେଇ ସାରିକି ଗଲି ମୋ ଫେଭରେଟ୍ ଜାଗାକୁ। ତ ଆମେ ଆସିଥିଲୁ ମାଡ୍ରାସ ହୋଟେଲ। ଆମେ ଅର୍ଡ଼ର କରିଥିଲୁ ଦୁଇଟା ମସାଲା ଡୋସା। ମସାଲା ଡୋସାଟା ବହୁତ ହିଁ କ୍ରିସ୍ପି ଆଣ୍ଡ ଟେଷ୍ଟି ଥିଲା। ଆଣ୍ଡ ସେ ଗରମା ଗରମ ସାମ୍ବର ପିଇକି ତ ଶାନ୍ତି ଲାଗୁଥିଲା। ଯେହେତୁ ମୁଁ ଘରେ ଥିଲି, ମାମା ଆଜି ମୋ ପାଇଁ କି ଟେଷ୍ଟି ଟେଷ୍ଟି ଲଞ୍ଚ ବନେଇଥିଲେ। ମାମା ବନେଇଥିଲେ ଫ୍ରାଏଡ଼୍ ରାଇସ୍ ଆଉ ଚିଲି କୋବି। ଗରମା ଗରମ ଖାଇବାକୁ ମିଳୁଛି ଘରେ। ଅଫିସରେ ଥିଲେ ଥଣ୍ଡା ଲଞ୍ଚ ଖାଇବାକୁ ପଡ଼େ। ଏତିକି ଖାଇକି ମୋ ମନ ପୁରିଲାନି, ତ ମୋ ଭଉଣୀ ଖାଇବାରେ ବି ନଜର ଏଇଟା ଦେଇଦେଲି। ହେଲା ମୋ ଭଉଣୀର ଲଞ୍ଚ ଆଣ୍ଡ ସିଏ ଖାଉଛି କୋବି ପରଟା। ମତେ ଟିକେ ଦେ। ଘରେ ରହିଲେ ଯାହା ମିଳିବ ସବୁ ଖାଇବି। ଗରମା ଗରମ କୋବି ପରଟା। ନିଜର ବି ଫ୍ରାଇଡ୍ ରାଇସ୍ ଖାଇଲୁ, ଉପରେ ସେ ମୋର ବି ପରାଠା ଖାଇଦେବୁ। ସବୁ ଖାଇବି। ମୋଟି। ମୋର ଆଜିକା ଦିନ ତ ବହୁତ ଭଲରେ ଗଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।